ଆସି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ ଦେଖନ୍ତୁ। ସମସ୍ତେ ୟଙ୍ଗ ଅଛ ମୋ ଭଳିଆ କୃଷ୍ଣା ତ ଆପଣମାନଙ୍କ ପାଇଁ ଯୋଉ ରଥଯାତ୍ରା ସେ ମାସ୍କଟା କାଢେ। ବନ୍ଦ ହେଇଯାଇଥିଲା ଇତିହାସରେ କେବେ ହେଇନଥିଲା କି ଆମେ ପାଠ ପଢିଲେ କି ଆକ୍ଟିଭିଟିରେ ତ ଦେଖିନି କୋଭିଡ ପାଇଁ ବନ୍ଦ ହେଇଥିଲା ପୂର୍ଣ୍ଣମିର ଆଜି ଏଇଟା ପ୍ରଥମ ରଥଯାତ୍ରା ହଉଛି ଆମେ କହୁଛୁ କୋଭିଡ ପରେ ଏଇଟା ଫାର୍ଷ୍ଟ ରଥଯାତ୍ରା ତ ଆପଣମାନଙ୍କ ପାଇଁ ଏବେ ସେଟା ବନ୍ଦ ହେଇଥିଲା କେତେ ଦୁଃଖ ଥିଲା ଷ୍ଟାର୍ଟ ହେଲା ତା ପାଇଁ କେତେ ଉତ୍ସାହ କିନ୍ତୁ ବାକି ମସ୍ତ ବହୁତ ଖୁସି ଲାଗିଲା। ସବୁ ପ୍ରଭୁଙ୍କ ଦର୍ଶନ କରିସାରିଲେଣି ଭାଇ ଜଗା ଯାଇଛନ୍ତି ଲେଖିବାକୁ କଣ ଲେଖା ହଉଛି? ठीक अच्छे मो कही स्प्राइट आपण मान कहर अच्छी ठंड रख देन पुणी आम आगे कंटिन्यू करवा क्वेश्चन ठीक अच्छे 1 2 3 स्प्राइट क्या बात है आपण मान इंटेलिजेंस का वन हेल्प ना थैंक यू सो मच तबे जो क्वेश्चन एटा झियो माने भी कर दे तू माने भी कर हाथ देखिबे केही आंसर जोरे पार्टी करी देबे ना नाले इनवैलिड हो जिवो मरुभूमि जहाज कहीं कुहाଯାଏ अच्छा मैडम आप जोर जोर ओके राइट आंसर